ଲୋକଙ୍କୁ କାହିଁକି କ୍ଷମା ମାଗିବି? ଲୋକଙ୍କ ପାଇଁ ତ ମୁଁ କିଛି କହୁନି, ଯେଉଁ ଲୋକମାନେ ତ ମୋତେ ଷଡ଼ଯନ୍ତ୍ର କରିକି, ଲୋକଙ୍କୁ ତ ମାଗିବିନି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଆକ୍ରମଣ କରୁଛି ମୁଁ ତାଙ୍କୁ କାହିଁକି କ୍ଷମା ମାଗିବି? ସେ ତ ମୋତେ ଜୀବନରେ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଲୋକ, କିନ୍ତୁ ଆପଣ ସହିତ ଅଛନ୍ତି ନିଶ୍ଚିତ ଭାବରେ। ପରେ ପରୀକ୍ଷା ହେଲା ପରେ ଆପଣମାନେ ମୋତେ ବେଗୁନିଆରେ ବାହୁ ଭଳି କହିଲେ। ବେଲ୍ରେ ଆସିବା ପରେ ବି କମିନି ପ୍ରଶାନ୍ତଙ୍କ ବହବ, ବିଜେଡି ସୁପ୍ରିମୋଙ୍କ ଦସ୍ତଖତରେ ଦଳ ତାକୁ ନିଲମ୍ବନ କଲା। ସାଂସଦ ପିନାକୀ ମିଶ୍ର କହିଲେ ଦଳର ସମ୍ବିଧାନ ଅନୁସାରେ ନିଲମ୍ବନର ତିନି ମାସ ପରେ ସେ ବହିଷ୍କାର ହେଲେ। ହମାରା ପ୍ରାବଧାନ ଇଏ ହେ କି ଅଗର ତିନ ମହିନେ ତକ सस्पेंशन उठाया ना जाए तो उसको डीम्ड एक्सपल्शन कहते हैं। आज तक सस्पेंशन उठाया नहीं गया था, इसका मतलब वो आज की तारीख में एक्सपेल्ड फ्रॉम द पार्टी हैं, तो वो हमारे पार्टी के आज सदस्य हैं ही नहीं। हेले बे प्रशांत कहउछंती से बीजेडी रे अछंती, खाली बीजेडी रे नाहंती, आशा भी रखिछंती पुणी बीजेडी रे लढ़ीबा को। निश्चित भाव में विजु जनता दल रे जने सक्रिय कर्मी एवं पोस्टर मरा कर्मी, आ विजु जनता दल को मु भल पाउछि। ମୋର ଆନ୍ତରିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ଏବଂ ବହୁ ସମୟରେ ବି ଦଳରେ ବହୁତ ଲୋକ ଏକ୍ସପେଲ୍ ହୋଇଛନ୍ତି, ସସ୍ପେଣ୍ଡ ହୋଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ଦଳକୁ ନିଆଯାଇଛି ଏବଂ ଦଳରେ ମଧ୍ୟ ଲଢ଼ିଛନ୍ତି। ମୋର ସେ ବିଶ୍ୱାସ ଆଉ ବିଜେଡି ପାଇଁ ନିଶ୍ଚିତ ଭାବରେ। 12 ମାର୍ଚ୍ଚ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଏମିତି ମାରିଦେବାକୁ ଉଦ୍ୟମ କରିଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସାତ ପୋଲିସ କର୍ମଚାରୀଙ୍କ ସହ 22 ଜଣ ସାଧାରଣ ଲୋକେ ହୋଇଥିଲେ ଗୁରୁତର। ଗିରଫ ହୋଇ ଜେଲ୍ ଯାଇଥିବା ପ୍ରଶାନ୍ତଙ୍କ ବେଲ୍ ହାଇକୋର୍ଟରେ ଅଗ୍ରାହ୍ୟ ହେବା ପରେ ସୁପ୍ରିମକୋର୍ଟ ଗଲେ ଜଗଦେବ। ଶୁଣାଣି ବେଳେ ପ୍ରଶାନ୍ତଙ୍କ ପାଇଁ ଯୁକ୍ତି ବାଢ଼ିଥିଲେ ଶାସକ ଦଳର ସାଂସଦ ତଥା ଓକିଲ ପିନାକୀ ମିଶ୍ର। ସରକାରଙ୍କର ଓକିଲ ବେଲ୍କୁ ବିରୋଧ କରିନଥିଲେ, ଯେଉଁ ପିନାକୀ ତାଙ୍କ ବହିଷ୍କାର ନେଇ ଯୁକ୍ତି ରଖିଥିଲେ ସେହି ପିନାକୀ ପୁଣି ପ୍ରଶାନ୍ତଙ୍କ ବେଲ୍ ପାଇଁ ଯୁକ୍ତି ବାଢ଼ିଲେ। ଯୁକ୍ତି ଥିଲା ଗାଡ଼ି ଧକ୍କାରେ ଲୋକେ ଯେତିକି ପରିମାଣରେ ଆହତ ହୋଇଥିଲେ, ଲୋକଙ୍କ ମାଡ଼ରେ ପ୍ରଶାନ୍ତ ତାଠାରୁ ଅଧିକ ଗୁରୁତର ହୋଇଥିଲେ। ଏବେ ନିଜ ଦୋଷ ଲୁଚାଇ ଗଣମାଧ୍ୟମକୁ ସବୁ ଦୋଷ ଲଦିଛନ୍ତି ବାହୁବଳୀ ବିଧାୟକ। ବେଲ୍ରେ ଆସିବା ପରେ ପ୍ରଶାନ୍ତ ବି ପିନାକୀଙ୍କ ଶୈଳୀରେ ନିଜେ ନିଜକୁ କ୍ଲିନ୍ଚିଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଦଳର ଇମେଜ୍ ନଷ୍ଟ ହେଲା। ଆପଣମାନେ ଯେଉଁ ଢଙ୍ଗରେ ମୋତେ ପ୍ରତିପାଦିତ କଲେ, ନାଇଁ ଘଟଣା ଆପଣ ଅଧା ଦେଖେଇଲେ, ଯଦି ପୁରା ଦେଖେଇଥାନ୍ତେ ତାହେଲେ ନିଶ୍ଚିତ ଭାବରେ ସେ ଘଟଣାଟା ଓଡ଼ିଶାବାସୀ ସମସ୍ତେ ଜାଣିଥାନ୍ତେ। ଆପଣ ଅଧାରୁ ଦେଖେଇଦେଲେ, ଏବଂ ଆପଣ ତ ନୁହଁ, ଆପଣଙ୍କର ଯେଉଁ ପ୍ରତିନିଧିମାନେ ସେଠି ଅଛନ୍ତି ସେମାନେ ଅଧାରୁ ରେକର୍ଡିଂଟା ଦେଖେଇଲେ। ଏବେ ବି ଆପଣ ଅଛି ସୋସିଆଲ୍ ମିଡ଼ିଆରେ, ଦେଖନ୍ତୁ ଯଦି ଘଟଣା ଷ୍ଟାର୍ଟିଂରୁ ଏଣ୍ଡିଂ ଦେଖିବେ ଆପଣ ବୁଝିପାରିବେ ଯେ ପ୍ରଶାନ୍ତ ଜଗଦେବ ଭୁଲ କରିଛନ୍ତି। ଶାସକ ଦଳର ଓକିଲ ଓ ସରକାରୀ ଓକିଲଙ୍କ ଭିତରେ ସଲାସୁତୁରାରେ ସହଜରେ ବାହୁବଳୀ ବିଧାୟକଙ୍କୁ ବେଲ୍ ମିଳିଗଲା। ହେଲେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବା ନେଇ ତାଙ୍କ ନାଁରେ ଆସିଥିବା ସଙ୍ଗୀନ ଅଭିଯୋଗର ତଦନ୍ତ ଆପେ ଆପେ ପାଟବଣା ହୋଇଗଲା। ଏଇଟା ବିଜେଡ଼ିର, ଯେହେତୁ ସେ ବିଧାୟକ ବିଜେଡ଼ିର ଯିଏ ପରିଚାଳନା କରୁଛନ୍ତି ସେମାନେ ଏକଥା ଜାଣିବେ, କିନ୍ତୁ ସାଧାରଣ ଲୋକ ନିଜେ ଦେଖିଛନ୍ତି ସେଦିନର ଯେଉଁ ଇନ୍ସିଡେଣ୍ଟ ହୋଇଥିଲା ତାକୁ ଓଡ଼ିଶାର 4.5 କୋଟି ଜନତା ଦେଖିଛନ୍ତି। ସମସ୍ତେ ଲୋକ ଅନୁଭବ କରୁଛନ୍ତି ଯେ କାହାର ଭୁଲ କାହାର ଠିକ୍ ଲୋକ ଜାଣିଛନ୍ତି, ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଲୋକ ତାକୁ ବିଚାର କରିକି ତାଙ୍କର ନିର୍ଣ୍ଣୟ ଦେବେ। ମାନ୍ୟବର ପିନାକୀ ମିଶ୍ର, ସିଏ ତାଙ୍କ ପାଇଁ କେସ୍ ଲଢ଼ୁଛନ୍ତି, ସେଠୁ ତାଙ୍କୁ ଜେଲ୍ରୁ ତାଙ୍କୁ ବେଲ୍ ମିଳିବା ପାଇଁ ସେଠି ସୁପ୍ରିମକୋର୍ଟରେ ଓକିଲାତି କରୁଛନ୍ତି, ଏ କେଉଁ ପ୍ରକାରର କଥା? ତେଣୁ ଏ ଯେଉଁ ଦୋମୁହା ନୀତି ସରକାରଙ୍କର, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କର, ଯେ ଆମେ ସ୍ୱଚ୍ଛ, ଆମେ ନିର୍ମଳ, ଆମେ ଅପରାଧକୁ କୌଣସି ପ୍ରକାର ପ୍ରଶ୍ରୟ ଦେଉନାହୁଁ, ଏସବୁ କଥା ଆଜି ଲୋକଲୋଚନରେ ପର୍ଦ୍ଦାଫାସ୍ ହେଇଛି, ଲୋକ ତା'ର ଆଲୋଚନା କରୁଛନ୍ତି। ପ୍ରଶାନ୍ତ ଜଗଦେବଙ୍କ ନାଁରେ ଯେଉଁ ଗାଡ଼ି ଚଳାଇ ଲୋକଙ୍କୁ ଜୀବନରୁ ମାରିଦେବାର ଉଦ୍ୟମର ଅଭିଯୋଗ ଲାଗିଛି, ସେ ଗାଡ଼ି ନମ୍ବର ହେଉଛି 4D25K5775, ଯାହାକି ଡିସ୍କଭରି ଗାଡ଼ି। ମାତ୍ର ପୋଲିସ ତରଫରୁ ରୁଜୁ ହୋଇଥିବା ଏଫ୍ଆଇଆର୍ରେ ଗାଡ଼ି ନମ୍ବର ଅଛି 4D02AY5775, ଯାହାକି ଏକ କ୍ରେଟା ଗାଡ଼ି। ଡିସ୍କଭରି ଓ କ୍ରେଟାର ଦ୍ୱନ୍ଦ୍ୱ ଭିତରେ ପୋଲିସ ତଦନ୍ତ ବାଟବଣା ହେବା, ଆଉ ବାଦୀ ପ୍ରତିବାଦୀଙ୍କ ସଲାସୁତୁରାରେ ନ୍ୟାୟ ହୋଇଛି କି ବାଟବଣା, ଗାଡ଼ି ଚଢ଼ି ଗୁରୁତର ହୋଇଥିବା ଲୋକଙ୍କୁ ମିଳିବ ତ ନ୍ୟାୟ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସହ ରୁଷନ ନଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।